ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, welcome to my another mini vlog। ତ ଚିକିର ମୋର ଆଜି ଚା ପିଉଥିଲୁ ଆଣ୍ଡ ଚିକି ଏବେ ଚା ପିଇନି, ତ ଏମିତି ବସିକି ପିଉଥିଲୁ ଆଣ୍ଡ ଗପୁଥିଲୁ। ତ ତାପରେ ଏମାନଙ୍କୁ କିଛି ଭୋକ କଲା, ତ ସେଥିପାଇଁ ସେ ତାଙ୍କର କ'ଣ ସବୁ ମିକ୍ସ କରିକି ସବୁ ଖାଇଲେଣି। ତ ତାରକ ମେହତା ତ ବିନା ସେମାନେ ଖାଇ ହିଁ ପାରିବେନି, ଖାସ କରି ତ ଆମେ ସମସ୍ତେ। ତ ସେଥିପାଇଁ ଆମେ ଦେଖିକି ସମସ୍ତେ ଖାଉଥିଲୁ। ଆଉ ଚିକି ଏଇଟା ବନେଇଥିଲା, ତ ସେଥିପାଇଁ ସେ ତାକୁ ରେଟିଂ କରିଦେଲା କି ମୁଁ ଯାହା ବି ବନାଏ, ଭଲ ବନାଏ। ତାପରେ ଆମେ ସମସ୍ତେ ଖାଇସାରି ଚାଲିଲୁ। ଆଣ୍ଡ ଚିକି ମ୍ୟାଡ଼ାମ୍ ଆଜି ଚିତା ପକାଉଛନ୍ତି, ଯେହେତୁ କାଲି ଅଛି ମାଣବସା ଗୁରୁବାର। ତ ସେଥିପାଇଁ ସେ ତାଙ୍କର ନିଜର ଫୋନ୍ ଦେଖିକି ବହୁତ ସୁନ୍ଦର ଭାବରେ ପକାଉଥିଲେ। ତ ତାଙ୍କୁ ମୁଁ ମଝିରେ ମଝିରେ କହିଦେଲି କି ନାଇଁ, ଏଇଟା ଭଲ ଲାଗୁନି, ତୁ ପକାନି, ଥାଉ, ମୁଁ ପକାଇଦେବି। କିନ୍ତୁ ତାଙ୍କର ଯେଉଁ ଝଗଡ଼ାଟା ମୁହଁ ଥାଏ, ତ ସେଥିପାଇଁ ସେ ଝଗଡ଼ା ଟିକେ କରିଦେଲେ ଆଉ କହିଦେଲେ କି ତୁ ଥାଉ, ପକାନି, ମୁଁ ପକାଇଦେବି। ଆଉ ତୁ ଯେଉଁ ଭଳିଆ ପକାଉଛୁ, ମା ଲକ୍ଷ୍ମୀ କ'ଣ ତାଙ୍କ ପେଚାକୁ ପଠାଇଦେବେ କି ତୁ ଯା, ଟିକେ ଦେଖିଦେଇ ପଳେଇ ଆସେ। ସେଥିପାଇଁ ସେ ପକାଇଲାନି। ଆଉ ତାପରେ ଝଗଡ଼ା ବି ମଧ୍ୟ କରି ଚାଲିଥିଲା। ତ ରାତି 4ଟାରୁ ଯେତେବେଳେ ମୁଁ ମୋ ରୁମ୍କୁ ବାହାରି ଆସିଲି, ଦେଖିଲି ତାପରେ ମାଣବସା ଗୁରୁବାର ବସା ବି ହେଇସାରିଲାଣି ଆଉ ପୂଜା ବି ମାମା ଆଉ ମମି ଆରମ୍ଭ କରିସାରିଲେଣି। ଆଉ ରାତି 3ଟାରୁ ଉଠିକି ମାମା, ମମି ପୂଜାର ସବୁ ପ୍ରିପାରେସନ୍ ମଧ୍ୟ କରୁଥିଲେ। ତ ଏତେ ରାତିରୁ ଉଠିକି ଯାହା ହଉ ସେମାନେ ପୂଜା କରିଦେଲେ। ତ ମୁଁ ଆସିକି ଟିକେ ଦେଖୁଥିଲି କେମିତି କ'ଣ ପୂଜା ହେଉଛି। ତ ମାଣବସା ଗୁରୁବାରର ପ୍ରିପାରେସନ୍ 2 ଦିନ ଆଗରୁ ମଧ୍ୟ ଚାଲିଥିଲା। ତ ଯାହା ହଉ, ଆଜି ଫାଇନାଲି ପୂଜା ମଧ୍ୟ ଭଲରେ ଭଲରେ ହେଇଗଲା। ତ ଟାଇମ୍ ହୋଇସାରିଥିଲା 5ଟା ଏବଂ ମୁଁ ଏତେ ଦିନ ପରେ ସକାଳ ଦେଖିନି କେବେ, ତ ସେଥିପାଇଁ ମୁଁ ବହୁତ ଲେଟ୍ ଉଠେ। ତ ଆଜି ମୁଁ ଚାଲିଲି ଛାତ ଉପରକୁ, ଦେଖିଥାନ୍ତି କି 5ଟା ବାଜିଲେ ଆକ୍ଚୁଆଲି କେମିତି ଦେଖାଯାଏ। ତ ସେଥିପାଇଁ ଆମେ ଆସିଲୁ ଛାତ ଉପରକୁ। ଆଣ୍ଡ ଛାତ ଉପରେ ଏତେ ଶୀତ ହେଉଥିଲା କି ମାନେ ବହୁତ ବହୁତ ମାନେ ଅଧିକ ଶୀତ ହେଉଥିଲା। ତ ସେଥିପାଇଁ ଚିକି ଆମର ଟିକେ ବୁଲିଗଲେ। ତାପରେ ମୁଁ ୱାକିଂ କରିବା ପାଇଁ ଟିକେ ଭାବୁଥିଲି, କିନ୍ତୁ ଚିକି ସବୁ ଚୋପଡ଼ କରିଦେଲା। ତାର ସବୁ ଗୁଣ ହିଁ ସେଇଆ। ତାପରେ ଲିସା ମ୍ୟାଡ଼ାମ୍ ହେଉଛନ୍ତି ଯେ ଠିକ୍ ପିଲା, ଯିଏକି ବହୁତ ସୁନ୍ଦର ଭାବରେ ଏକ୍ସରସାଇଜ୍ କରୁଛନ୍ତି। ତାଙ୍କୁ ହିଁ ଧନ୍ୟବାଦ ଦେବା କଥା କି ସିଏ ଆମକୁ ଏତେ ମୋଟିଭେସନ୍ ଦେଲେ କି ଏକ୍ସରସାଇଜ୍ କରିବା କଥା। ମୁଁ ବି ମଧ୍ୟ ଠିଆ ହୋଇକି ଦେଖୁଥିଲି କି ଲିସା ମୋତେ କେମିତି ଶିଖଉଛି। ତ ତାପରେ ମୁଁ ଶିଖିଗଲି। ତ ତାପରେ ମୁଁ ଆସିକି ଟିକେ ଶୋଇବାର ବାହାନା କଲି, କିନ୍ତୁ ମାମା ମୋତେ ପାଟି କଲେ କି ଏ ଅଲକ୍ଷ୍ମୀ, ଉଠିଯା ବୋଲି। ତ ସେଥିପାଇଁ ମୁଁ ଉଠିଗଲି। ତାପରେ ମୁଁ ଚାଲିଲି ପିଠା ବନେଇବା ପାଇଁ, ଯେହେତୁ ମାମା ଆଉ ଚିକି ମଧ୍ୟ ବସିକି ପିଠା କରୁଥିଲେ। ତ ମୁଁ ସେଥିପାଇଁ ଟିକେ ହେଲ୍ପ କରିଦେଲି କି ହଁ, ଚାଲ ପିଠାଟା ବନେଇଦେବା। ଆଉ ଚିକି ମ୍ୟାଡ଼ାମ୍ ବି ମଧ୍ୟ ଆସିଗଲେ ହେଲ୍ପ କରିବା ପାଇଁ। ତ ଚିକିକି ମୁଁ କହୁଥିଲି କି ଏତେ ଷ୍ଟାଇଲ୍ ମାରନା, ତୁ ପିଠା ବନେଇବା ଶିଖି, ନହେଲେ ଶାଶୁଘରେ ଯାଇ କ'ଣ କରିବୁ? ତ ତାପରେ ସେ ଯାଇକି ଶିଖିଗଲା ବହୁତ ଭଲ ଭାବରେ। କହିଲା କି ତୁ ବି ଏମିତି କର, ମୁଁ ଯେମିତି କରୁଛି, ମୋତେ ଫଲୋ କର। ମୁଁ ଠିକ୍ ଅଛି, ମୁଁ ତାକୁ ଫଲୋ କଲି। ଆଉ ବହୁତ ସୁନ୍ଦର ଭାବରେ ମୁଁ ଏଇ ପିଠା ଗୁଡ଼ିକ ତିଆରି ମଧ୍ୟ କରିଦେଲି। ଯାହା ହଉ, ବହୁତ ସୁନ୍ଦର ଦେଖାଗଲା। ମୁଁ ଯେମିତି ଭଲ କାମ କଲି। ତ ଏତେ ସାରା ପିଠା ଆମେ ସମସ୍ତେ ଖାଇବୁ, ତ ସେଥିପାଇଁ ଚିକି ଦେଖେଇଦେଲା କି ଦେଖ, ପିଠା ମଧ୍ୟ ହେଇସାରିଲାଣି, ଏତେ ଭଲ ଭାବରେ ଦେଖାଉଥିଲା। ତ ମୋର ତ ଇଚ୍ଛା ହେଉଥିଲା ଖାଇବା ପାଇଁ, କିନ୍ତୁ ଚିକି ମ୍ୟାଡ଼ାମ୍ ମନା କଲେ। କହିଲେ କି ନାଇଁ ନାଇଁ, ହେଇସାରୁ। ତ ନିଜେ ମନା କରିକି ମୋତେ ନିଜେ ଆସି ଖାଇଲାଣି। ଆଣ୍ଡ ଗୁରୁବାର ହେଇଥିଲା, ତ ସେଥିପାଇଁ ଆଜି ବହୁତ ସୁନ୍ଦର ସୁନ୍ଦର ଖାଇବା ଥିଲା, କ୍ଷୀରି, ଖେଚୁଡ଼ି, ପିଠା। ମୁଁ ଭାବିକି ସବୁବେଳେ ଏମିତି ହିଁ କିଛି ନା କିଛି ପର୍ବପର୍ବାଣି ହଉ ଆଉ ଆମେ ସମସ୍ତେ ଏମିତି ଭଲ ଭଲ ଖାଇବା ଖାଉ। କେହି ବସିନଥିଲେ ଏବଂ ଚିକି ମ୍ୟାଡ଼ାମ୍ ତାଙ୍କ ଖାଇବା ଆରମ୍ଭ କରିଦେଲେ। ତ ସନ୍ଧ୍ୟାବେଳେ ପୁଣି ପୂଜା ହେଲା, ମମି ପୂଜା କରିଦେଲେ। ଆଣ୍ଡ ଧନୀ ତାର କାମ କି ସେ ତାର ଘଣ୍ଟ ବାଡ଼େଇବ, ତ ସେଥିପାଇଁ ଭଲ ଭାବରେ ପୂଜା ଆସିକି ମମି କରିଦେଲେ। ତ ଏମିତି ଭଲ ଭାବରେ ପୂଜା ମଧ୍ୟ ଆଜି ସରିଯାଇଥିଲା। ତ ଲକ୍ଷ୍ମୀଙ୍କର ନାଁ ଶୁଣୁ ଶୁଣୁ ଧନୀ ଭିତରେ ଜୋସ୍ ଆସିଗଲା, କାହିଁକି କେଜାଣି। ସେ ତାଙ୍କର ଉର୍ବି ୱାଇଫ୍ ହେବେ, ତ ସେଥିପାଇଁ ସେ ତ ବହୁତ ଜଲ୍ଦି